ଆଜିକି ଆମର ଏଠି ଆଜି ଦୀର୍ଘ 65 ବର୍ଷ ହେଲା ଗଜଲକ୍ଷ୍ମୀ ପୂଜା ଚାଲିଛି ଏବଂ ତା ସହିତ ବୋଲେ ଦଶହରା ଗଜଲକ୍ଷ୍ମୀ ପୂଜା ଏବଂ ଆମର ଶ୍ୟାମାକାଳୀ ପୂଜା ଦୀପାବଳିକୁ ଏହିପରି ଭାବରେ ପୂଜା କମିଟି ତରଫରୁ 3 ପୂଜା କରାଯାଉଛି ଆଉ ଏ ବର୍ଷ ମଧ୍ୟ ଆମେ ଗଜଲକ୍ଷ୍ମୀ ପୂଜା ବର୍ତ୍ତମାନ ସମ୍ପୂର୍ଣ୍ଣ କରିଛୁ। ଆଜି ଯେହେତୁ ଗ୍ରହଣ ଅଛି ତେଣୁ ଆଜି ଆମର ସର୍ବସାଧାରଣ ଦର୍ଶନ ନିମନ୍ତେ ନିଷେଧ ଅଛି ତେଣୁ ବର୍ତ୍ତମାନ ପହଡ଼ ପଡ଼ିଗଲାଣି ଆଉ ସବୁ ଆଜିକି 65 ବର୍ଷ ହେଲା ଆମେ ବହୁତ ଜାକଜମକମରେ ଏହି ପୂଜା କରି ଆସୁଥିଲୁ ଏବଂ ଆଗକୁ ମଧ୍ୟ ଆମର ଅଛି ଆଉ 15 ଗଲେ ଶ୍ୟାମାକାଳୀ ପୂଜା ଅଛି। ଶ୍ୟାମାକାଳୀ ପୂଜା ସରିଲା ପରେ ଆମର ବଜାର ପୂଜା କମିଟିର ପୂଜା ପର୍ବ କାର୍ଯ୍ୟ ସମାପ୍ତ ହେବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।